ତମେ ଗୋଟେ ଲାଇକ୍ ଓଡ଼ିଶାର ଗୋଟେ ଫ୍ରଣ୍ଟ ଲାଇନ୍ ଷ୍ଟାର୍ର କରୁଛ, ସେଇ ହିସାବରେ ଆଉଟପୁଟ୍ ଦେଉଛ କି? ଆମେ ବା ତା'ଠୁ 10 ଗୁଣରେ ଭଲ ଇଏ ଦେଉଛୁ ମ୍ୟୁଜିକ୍ ଭିଡ଼ିଓ ପାଇଁ। ସୋ ତମେ ଗୋଟେ ଫିଲ୍ମ କରୁଛ ଦ୍ୟାଟ୍ ଟୁ ଗୋଟେ ଫ୍ରଣ୍ଟ ଲାଇନ୍ର ଷ୍ଟାର୍ର, ଯାହା ପାଇଁ ଲୋକ ଅଲରେଡ଼ି ପାଗଳା ଅଛନ୍ତି, କ୍ରେଜ୍ ଅଛି ଲୋକଙ୍କୁ। ଦମନ ପରେ ଯଦି ଅନୁଭବ ମହାନ୍ତିଙ୍କର ସେ ରାବଣ ପିକ୍ଚର୍ଟା ସେଇ ଟାଇପ୍ର ଆସିଥାନ୍ତା ନା, ଲୋକ ହଲ୍ରେ ପାଗଳା ହେଇଯାଇଥାନ୍ତେ, ନିଆଁ ଲଗାଇ ଦେଇଥାନ୍ତେ। କିନ୍ତୁ ବିଶେଷ କିଛି କହିବିନି, ଅଲରେଡ଼ି ଏଇଟା ଚର୍ଚ୍ଚାରେ ଅଛି। ମାନେ ଦମନ ପରେ ଯେତେବେଳେ ରାବଣ ବିଷୟରେ ଡିସ୍କସନ୍ ହେଲା, ତ ଯେମିତି ଓଡ଼ିଆ ଲୋକ ପାଗଳା ହେଉଥିଲେ, ସେମିତି ମୁଁ ବି ଲାଇକ୍ ମୁଁ ଛୋଟବେଳୁ ତାଙ୍କ ଫିଲ୍ମ ଦେଖି ଆସିଛି, ତାଙ୍କ କ୍ରେଜ୍ ଦେଖି ଆସିଛି। ଏଇଟା ଯଦି ଗୋଟେ ଭଲ ନ୍ୟୁ ମେକର୍ସ କି କିଏ କରିଥାନ୍ତେ ନା, ହଲ୍ରେ ନିଆଁ ଲାଗିଯାଇଥାନ୍ତା। କିନ୍ତୁ ଏବେ ଯାହା ହେଉଛି, ତାଙ୍କ ପୋଷ୍ଟର୍ ଦେଖନ୍ତୁ, ଟିଜର୍ ଦେଖନ୍ତୁ, ଭାଇଚାରାରେ କେବେ ଫିଲ୍ମ ହେଇନି କି ହେବ ବି ନାହିଁ। ସେ ଯେଉଁ ତାଙ୍କ ଚିହ୍ନା ପରିଚୟରେ ତାଙ୍କ ଗ୍ରୁପ୍ରେ ଟିମ୍ରେ କରୁଛନ୍ତି, ଏଇଟା କେବେ ପସିବୁଲ୍ ନୁହଁ। ଆଉ ଯେଉଁମାନେ ବି କରୁଛନ୍ତି, ଯଦି ତମେ କରୁଛ, ତମେ ଗୋଟେ ଲାଇକ୍ ଓଡ଼ିଶାର ଗୋଟେ ଫ୍ରଣ୍ଟ ଲାଇନ୍ ଷ୍ଟାର୍ର କରୁଛ, ସେଇ ହିସାବରେ ଆଉଟପୁଟ୍ ଦେଉଛ କି? ଆମେ ବା ତା'ଠୁ 10 ଗୁଣରେ ଭଲ ଇଏ ଦେଉଛୁ ମ୍ୟୁଜିକ୍ ଭିଡ଼ିଓ ପାଇଁ। ସୋ ତମେ ଗୋଟେ ଫିଲ୍ମ କରୁଛ ଦ୍ୟାଟ୍ ଟୁ ଗୋଟେ ଫ୍ରଣ୍ଟ ଲାଇନ୍ର ଷ୍ଟାର୍ର, ଯାହା ପାଇଁ ଲୋକ ଅଲରେଡ଼ି ପାଗଳା ଅଛନ୍ତି, କ୍ରେଜ୍ ଅଛି ଲୋକଙ୍କୁ। ଦମନ ପରେ ଯଦି ଅନୁଭବ ମହାନ୍ତିଙ୍କର ସେ ରାବଣ ପିକ୍ଚର୍ଟା ସେଇ ଟାଇପ୍ର ଆସିଥାନ୍ତା ନା, ଲୋକ ହଲ୍ରେ ପାଗଳା ହେଇଯାଇଥାନ୍ତେ, ନିଆଁ ଲଗାଇ ଦେଇଥାନ୍ତେ। କିନ୍ତୁ ଏବେ ଯେଉଁ ଭାଇଚାରାରେ ଆସୁଛି, ଅଲରେଡ଼ି ଟ୍ରୋଲ୍ ହେଇସାରିଲାଣି। ଆଉ ସବୁଠୁ ଦୁଃଖ କଥା ହେଉଛି କି ଯେଉଁ ଆଜିକାଲି ମିଡ଼ିଆ ଆଉ ମାନେ ସବୁ ଜିନିଷ ଅନଲାଇନ୍ ପ୍ଲାଟଫର୍ମ ଏତେ ଫାଷ୍ଟ ହେଇଗଲାଣି ନା, ତମେ କୌଣସି ଫିଲ୍ମର ପୋଷ୍ଟର୍ କପି କରୁଛ ନା, ତା'ର 5 ମିନିଟ୍ରେ ଏଇସବୁ ଡିସ୍କସନ୍ ନେଇ ପଳାଇ ଆସୁଛି। ରାବଣ ଟିଜର୍ ପଡ଼ିଛି, ତା ତଳେ ଦେଖୁନ ବେଙ୍ଗଲୀ ଯେଉଁ ରାବଣ ଟିଜର୍ ଜିତ୍ର ଯେଉଁ ପୁରା କପି ପେଷ୍ଟଟା ଦେଖାଇ ଦେଉଛନ୍ତି। ତ ଏସବୁ କରିବା ଦ୍ୱାରା ବହୁତ ମାନେ ଆମେ କିଛି କରିପାରିବା ନା, ନାକୁ ସପୋର୍ଟ କରିପାରିବା ନା, ଏହା ବିଷୟରେ ଚର୍ଚ୍ଚା କରିପାରିବା, ଖାଲି ଲାଜ ଲାଗିବ। କାହିଁକିନା ଓଡ଼ିଶା ମାନେ ଆମ ଅଲିଉଡ଼୍ଟା ଏତେ ଇଏ ହେଇଗଲାଣି, ଏବେ ବାହାରୁ ସମସ୍ତେ ଚର୍ଚ୍ଚା କରୁଛନ୍ତି, ବାହାରୁ ଡିସ୍କସନ୍ କରୁଛନ୍ତି, ବାହାରେ ଏବେ ସବୁ ଜିନିଷ ଲୋକ ୱାନ୍ ବାଇ ୱାନ୍ ଦେଖୁଛନ୍ତି, ତା ବିଷୟରେ ଯେଉଁ ଆମର କ'ଣ ରିଭ୍ୟୁ ଭିଡ଼ିଓ ଦେଉଛନ୍ତି। ତ ସେଇ ହିସାବରେ ଭଲସେ କରିବା କଥା, ଜଗିବା କଥା, କହିବା କ'ଣ, ସବୁ ତ ପଡ଼ିଛି ଅନଲାଇନ୍ରେ, ଯେଉଁଠି ଆପଣ ଦେଖିବେ ତା ରାବଣ ଟିଜର୍ ତଳେ ସବୁ ପଡ଼ିଛି ଅନଲାଇନ୍ରେ, ମୁଁ ଆଉ ଅଧିକାଟା କ'ଣ କହିବି। ସମସ୍ତେ ଅଲରେଡ଼ି ଯିଏ ଯାହା କହିବା କଥା କହିସାରିଛନ୍ତି ରିଭ୍ୟୁ ଭିଡ଼ିଓ, ତା ଟିଜର୍ ରିଲିଜ୍ ହେବାର 1.5 ଆୱର୍ 1 ଆୱର୍ ପରେ ସବୁଆଡ଼େ ଚର୍ଚ୍ଚା ଜୋର ସୋରସେ ଚର୍ଚ୍ଚା ହେଉଛି। ଆମେ ପ୍ୟାନ୍ ଇଣ୍ଡିଆ ଯାହା କଲେ, ଯେମିତି ଆଗରୁ ଗୋଟେ ଫିଲ୍ମ ରିଲିଜ୍ ହେଲେ ମାନେ ଓଡ଼ିଶାରେ ପାଗଳା ହେଉଥିଲେ ହଲ୍ ପାଇଁ, ଏବେ ଦମନ ପରେ ସମସ୍ତେ ପ୍ୟାନ୍ ଇଣ୍ଡିଆ, ଏଇଟା ଗୋଟେ ଇଏ ହେଇଗଲା, ମାନେ ଗୋଟେ ଫର୍ମାଟ୍ ହେଇଯାଇଛି ଜଣେ ଯେଉଁ କହିବା ପାଇଁ। ଆରେ ମାନେ ଦମନଟା କାମ ସେମିତି ଭଲ ହେଲା ବୋଲି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା ନା, କି ଦମନ ପ୍ରଡ୍ୟୁସର ଆଗରୁ କେବେ କହିଥିଲେ କି ଯାଇକିନା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରୁଥିଲେ। ସୋ ଆମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବା କଥା, କଣ୍ଟେଣ୍ଟ ଭଲ ହେଲେ ପ୍ୟାନ୍ ଇଣ୍ଡିଆ କ'ଣ ସମସ୍ତେ ଚର୍ଚ୍ଚା କରିବେ, ସବୁଆଡ଼େ ଲାଗିବ। ଆଚ୍ଛା, ଆପଣଙ୍କୁ ଲାଗୁଛି କି ସବୁ କିଛି ସରିଯାଇଛି, ଏବେ କିଛି ସମୟ ଆଉ ବାକି ନାହିଁ, ନେଡ଼ି ଗୁଡ଼ କହୁଣିକି ପହଞ୍ଚିଗଲା ଭଳିଆ ଲାଗୁଛି କି ନା, ନାହିଁ ଏବେ ବି ଅନୁଭବଙ୍କ ହାତରେ ଟାଇମ୍ ଅଛି, ସେ ସବୁ ସୁଧାରି ଗୋଟେ ଫିଲ୍ମ ଦେଇପାରିବେ, କମ୍ବ୍ୟାକ୍ ଗୋଟେ ଓବିଏସ୍ଲି ଭଲ କମ୍ବ୍ୟାକ୍ କରିପାରିବେ, ଟାଇମ୍ ବି ଅଛି। କାହିଁକିନା ଏଇଟା ଜଷ୍ଟ ମୁଁ ଯେତିକିଟା ଭିତରେ ଶୁଣିଛି କି ଜାଣିଛି ଯେଉଁମାନଙ୍କୁ, ତ ଏଇଟା ଜଷ୍ଟ ଚର୍ଚ୍ଚା ଚାଲିଛି କିଏ କରିବ କିଏ ନାହିଁ। ସେ ଯେ ପ୍ରଥମେ ଯାହା ପାଖକୁ ଯାଇଥିଲେ ଭଲ ଲୋକ ପାଖକୁ ହିଁ ଯାଇଥିଲେ, ବଟ୍ ଅନଫର୍ଚୁନେଟଲି କ'ଣ ହେଲା ସେମାନେ କଲେନି, ସେଇଟା ତ ମୋ ପର୍ସନାଲ ଇଏ ନୁହଁ, ତାଙ୍କ ଓପିନିଅନ୍। ଆଉ ଯାହା ପାଖକୁ ବି ଯାଇଛନ୍ତି ସେ ତ ତାଙ୍କ ସହିତ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଫ୍ଲପ୍ ଜିନିଷ ଆସୁଛି। ତାପରେ ବି ମାନେ ଭାଇଚାରା, ଭାଇଚାରାରେ କେବେ ବି କାମ ହୁଏ ନା କି ହେବ ବି ନାହିଁ।